ହାଉସଫୁଲ ଟିକେଟ ବିକ୍ରି ହେଇଯାଇଛି, ଲୋକ ଚୌକି ଭାଙ୍ଗି ଆମ ମାଡ଼ି ଆସିବେ। ଏ ବୋପା ମା, ଏ ମାଡ଼ରୁ କିଏ ରକ୍ଷା କରିବ? ହେ ପ୍ରଭୁ, ଭାଇ ମୌନାବତୀ ନା ଜଣଙ୍କ ସାଙ୍ଗେ ଫେରାର ହେଇଯାଇଛି। ମୌନାବତୀକୁ ଶୀଘ୍ର ଆଣ, ନହେଲେ ନିଆ ଜଳିବ। କଣ କହୁଛ ଭାଇ ମାନେ? ନିଆ ଜଳିବ, ନିଆ ଜଳିବ। ମୁଁ ବୋଲି ତତେ ଚିହ୍ନି ପାଇଲି ଯେ ତୁ ସଞ୍ଜୁ, ନହେଲେ କା ବୋପାର ତାକତ ଥିଲା କହିଦବ ଯେ ତୁ ସଞ୍ଜୁ। ନା ନା ନା, ମୌନା ବତୀ ଆମ ବତୀ ଲିଭେଇ ଦେଲା, ତୁ ତୁ ବତୀ ଜଳେଇ ଦେଲୁ। ବିକଳ ମହଶ୍ରୀ ଦେବୀ ଭଳି ଯୋଉ ଗେଳ ଗୁଣ୍ଡା ନୁହଁଛି। ଶୁଣ, ତତେ ଯୋଉ ନେକ୍ସଟ ଡ୍ରାମାରେ ରୋଲ ଦେବି, ମେନ୍ ରୋଲ ଦେବି ବୋଲି କହିଥିଲି, ସେଇଟା ତୁ ଖାଲି ସେ କ୍ୟାରେକ୍ଟର ଗେଟଅପ୍ଟା ନବୁ, ମୋ ସାମ୍ନାରେ ଥରେ ଛିଡ଼ା ହେଇଛୁ। ଠିକ ଅଛି, ମୁଁ ଉପରୁ ତଳ ଯାଏ ଥରେ ଗୋଟେ ନଜର ପକେଇ ଦେବି, ଭେଟି ଯିବି। ଠିକ ଅଛି ସାର, ଆଉ ଥରେ କହିଲୁ। ଠିକ ଅଛି ସାର। ଶ୍ରୀଦେବୀ ମୋ ପ୍ରେମର ଫଳ ଶ୍ରୀଦେବୀ ଦେଇଛି।